ପରିସ୍ଥିତି ଏମିତି ଆସିଲା ଯାହାକି ମୋତେ ବାଧ୍ୟ କଲା ବାହାରକୁ ମୁଁ ପଳେଇ ଆସିଲି। ସେ ସାନକୁ ଆସିକି ଗୋଡ଼ା ହାତ ଧରିଲା, ଡକେଇ ନେଲା ମୋତେ ଅନ୍ୟ ମାଧ୍ୟମରେ ଡକେଇ ନେଇ ଗୋଡ଼ା ହାତ ଧରିଲା। ମୁଁ ଆଉ ଯିବ ଭଲ ନାହିଁ, କାରଣ ମୁଁ ଭଲ ଖାଇବା ପିନ୍ଧିବା ଅନ୍ୟ ଖର୍ଚ୍ଚ କିଛି ଦରକାର ନାହିଁ। ମୋର ଚଳୁଛି, ସରକାରରୁ ଯାହା ପାଉଛି ମୁଁ ମୋର ଚଳୁଛି, ଆଉ ଯାହା ହେଉଥିବା ହୁଏ ତା ନାଁରେ ବି ଏଇଭଳି ଭାବରେ ଚଳିବା ଭିତରେ ମନ ଭିତରେ ସଦାବେଳେ ଉଦ୍ଦିଷ୍ଟ ହେଲା ଜୀବନରେ ପାଞ୍ଚ ଟଙ୍କା ଯାହାକୁ ଦେଇନି ସେଇ ପୁରଉଛି, ତାର କାହିଁକି ପୁରଉଛି ସିଏ ଜାଣିଛି, ତା ପାଖରେ କାହିଁ ବୋଝ ହେଇକି ରହିବି। ତେଣୁ ସଦାବେଳେ ମନ ଭିତରେ ଏଇ କଥାଟା ଉଦ୍ରେକ ହେଲା ଯେ ଛାଡ଼ିଦେଲି ଘର, ସେଭଳି ନାହିଁ। କିନ୍ତୁ ଇଏ ଦି ଭାଇ ଭିତରେ ତାଙ୍କର ଝଗଡ଼ା ଭିତରେ ଫିରିଲେ, କିନ୍ତୁ ଇଏ କହିଗଲେ ମିଳାମଶା ତାଙ୍କ ଭିତରେ ଆସିଗଲା। ନାଇଁ ଇଂରେଜଙ୍କୁ ଦେଖିଛନ୍ତି ସେତେବେଳେ ବତୀ ଆଲୁଅରେ ପାଠ ପଢିବା, ବର୍ତ୍ତମାନ ବିଦ୍ୟୁତ କଡ଼ା ପଣିକା ପାହି ପଣିକା ଗୌଣୀ ସେର ମାନ ଚାଉଳ ଯେତିକି ମାଛ ସେତିକି ଏମିତି ନେଇକି ମାନେ ଆମେ ସେଗୁଡ଼ାକ ଜାଣିପାରୁନୁ ନାଇଁ ଆମ ବେଳକୁ ଭଲ ଏଇ ଯେଉଁ ଅଲେଖ ଧର୍ମ ନେଲା ପରେ ଆପଣଙ୍କର କହିଲେ ରହିବୁ ନ କହିଲେ ଯିବୁ ଆମର ଦରକାର ନାହିଁ। ଆଣିଲା ବେଳେ ତମର ଯାହା ଦୁଃଖ ସେ ଦୁଃଖଟାକୁ ପରିପ୍ରକାଶ କର ନା କଣ କହୁଛନ୍ତି, ଆଇଛ ରହିଗଲା ପରେ ତ